ନମସ୍କାର, ମୁଁ ବିଜୟଲକ୍ଷ୍ମୀ ପାଣିଗ୍ରାହୀ, ଜୟପୁର କୋରାପୁଟ। ଆଜି ବିଶ୍ୱ କବିତା ଦିବସ ଅବସରରେ ସମସ୍ତଙ୍କୁ, ସମସ୍ତ ସାହିତ୍ୟ ସାଧକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଅନେକ ଦିନ ବ୍ୟବଧାନ ପରେ ପୁଣି ଥରେ ଆପଣମାନଙ୍କ ସମ୍ମୁଖକୁ ଏକ କବିତା ଆବୃତ୍ତିରେ ମୁଁ ଆସିଛି। ହଁ, ଆଜି ମୋର ରଚିତ କବିତା ଏହା ନୁହେଁ ସତ, କିନ୍ତୁ ସବୁଠାରୁ ଖୁସିର କଥା, ମୋର ପ୍ରିୟ କବି ସୁଧୀରାଜ ରାଉତ ସୁଧୀ ଭାଇଙ୍କର କବିତାଟିଏ ମୋ ମନକୁ ଛୁଇଁଛି, ଏବଂ ସେହି କବିତାର ଆବୃତ୍ତିରେ ମୁଁ ଆଜିର ଦିବସକୁ ଆପଣମାନଙ୍କ ପାଖରେ ରଖିବାକୁ ଯାଉଛି। ତେବେ ଆସନ୍ତୁ ଶୁଣିବା କବିତା ଆଜି ଦିବସ ଅବସରରେ। ସମୁଦ୍ରକୁ ଦେଖି କବି ନ ଭାବୁ, ସମୁଦ୍ରକୁ ଦେଖି କବି ନ ଭାବୁ, ଏଠି କେହି ତୁଷାର୍ତ ନାହାନ୍ତି। ପକ୍ଷୀ ଘର ପାଉନାହିଁ, ଗଛ ଖରା ପାଉନାହିଁ, କବି ବସି କବିତା ନ ଲେଖୁ। ନଈ ସମୁଦ୍ର ଭୁଲିଗଲା, ନଈ ସମୁଦ୍ର ଭୁଲିଗଲା, ସୂର୍ଯ୍ୟ ବାଦଲ ସହ ସନ୍ଧି କଲା, କବି ବସି କବିତା ନ ଲେଖୁ। କବି କଲମରେ କବିତା ଲେଖିଲା ବେଳେ ଏହା ନ ଭୁଲୁ, ନିହାଣରେ ଲଙ୍ଗଳରେ ବି ଲେଖି ହୁଏ କବିତା। ନିହାଣରେ ଲେଖାଥିବା କବିତାକୁ କବି ନିଜ ଦେହ ପ୍ରାୟ ଯତ୍ନ ନେଉ। ନିହଣରେ ନୂଆ କବିତା ଲେଖିବାକୁ କବି ନିଜେ ହାତୁଡ଼ିଟେ ହେଉ। ନିହଣରେ ନୂଆ କବିତା ଲେଖିବାକୁ କବି ନିଜେ ହାତୁଡ଼ିଟେ ହେଉ। ଯେବେ ଯେବେ କୃଷକ ତା ସର୍ବନିମ୍ନ ଅଧିକାର ପାଇଁ ଲଢ଼ି ଅଭିମନ୍ୟୁ ହୁଏ, ରଚା ହୁଏ ଚକ୍ରବ୍ୟୁହ। କବି ସବୁ ଦେଖି ଯଦି ଶ୍ୱାସରୁଦ୍ଧ ହେଉନାହିଁ, କବି ସବୁ ଦେଖି ଯଦି ଶ୍ୱାସରୁଦ୍ଧ ହେଉନାହିଁ, ଶବ୍ଦରେ ଶରୀରରେ ତା ସହ ଠିଆ ହେଉନାହିଁ, ତେବେ ପୃଥିବୀ କବିଶୂନ୍ୟ ହେଉ। କବି ନିଜ ଦେହଟାକୁ ବିଛେଇ ଦେଇ ଗୋଟିଏ ପଥ ହୋଇପାରିବ କି? କବି ନିଜ ଦେହଟାକୁ ବିଛେଇ ଦେଇ ଗୋଟିଏ ପଥ ହୋଇପାରିବ କି ମାଟି ଆଉ ଆକାଶ ମଧ୍ୟରେ? ଯଦି ପାରିବ କବିତା ନ ଲେଖି ତାହା ହିଁ କରୁ। ଯଦି ନ ପାରୁଛି ତା କବିତାରେ ଗଧିଆ ଦାଣ୍ଡକୁ ଆଡ଼େଇ ନ ଦେଉ ଛେଳି ପଲ, ପୋଢ଼କୁ ପେଣ୍ଟ ମାରି କାମଧେନୁ ନ କହୁ। ଶୀତତାପ ନିୟନ୍ତ୍ରିତ କକ୍ଷରେ ବସି ନିଜ କବିତାରେ ମରୁଭୂମି ବାଲିଝଡ଼ର ଚିତ୍ର ନ ଆଙ୍କୁ। ମାଟିକୁ ଚନ୍ଦନ ପ୍ରାୟ ଦେହେ ନ ବୁଳିବା ଯାଏ ସବୁଜ ସକାଳର ଶଙ୍ଖନାଦ ନ କରୁ। କବି ମାଟିକୁ, ଆକାଶକୁ, ଜଳ ବାୟୁକୁ ନିଜ ଦେହ ଭାବୁ। କବି ମାଟିକୁ, ଆକାଶକୁ, ଜଳବାୟୁକୁ ନିଜ ଦେହ ଭାବୁ। ଥକି ପଡ଼ିଥିବା ପୃଥିବୀ ଓ ଥକି ପଡ଼ିଥିବା ମଣିଷ ପାଇଁ ଶବ୍ଦରେ ଏବଂ ସ୍ୱେଦରେ ସେ କବିତା ହୋଇ ଠିଆ ହୋଇ। କବି ପ୍ରେମ କରୁ, ଖୁବ୍ ପ୍ରେମ କରୁ, କିନ୍ତୁ ପ୍ରେମ କବିତା ଲେଖିବା ପୂର୍ବରୁ ଆଲିଙ୍ଗନ ଓ ପ୍ରତାରଣା ଉଭୟ ପ୍ରେମ ଅଟେ ଏହା ଅନୁଭବ କରୁ। କବି ନର୍କ ହେଉ ଅବା ସ୍ୱର୍ଗ, ସବୁଠି ପ୍ରେମକୁ ଭେଟୁ, ପ୍ରେମ ହୋଇଉଠୁ। କବି ଦ୍ୱିତୀୟ ଈଶ୍ୱର ନ ହେଉ, ଅଥଚ ପ୍ରଥମେ ପ୍ରେମ ଠିକଣାଟେ ହେଉ। ସବୁ କବିମାନଙ୍କୁ ଆଜିର ଏ ବିଶ୍ୱ କବିତା ଦିବସ ଅବସରରେ ମୋର ପ୍ରଣାମ।